ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତରେ ସ୍ପାମ୍ କଲ୍ ସଂଖ୍ୟା ବଢ଼ୁଛି। 20 ଦେଶକୁ ନେଇ ହୋଇଥିବା ଏକ ସର୍ଭେରେ ଭାରତ ଚତୁର୍ଥ ପ୍ରଭାବିତ ଦେଶ ସ୍ଥାନରେ ରହିଛି। ଗତବର୍ଷ ଯଦି ଦେଖିବେ ଭାରତ ଏହି ତାଲିକାରେ 9ମ ସ୍ଥାନରେ ଥିବାବେଳେ ଚଳିତ ବର୍ଷ ସ୍ଥିତି ଅଧିକ ଖରାପ ହୋଇଛି। ମୁଖ୍ୟତଃ ସେଲ୍ସ ଓ ଟେଲିମାର୍କେଟିଂ କମ୍ପାନୀଗୁଡ଼ିକଠାରୁ ଏହି ସ୍ପାମ୍ କଲ୍ ଆସୁଛି ବୋଲି ଟ୍ରୁ କଲର ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। ସୂଚନା ଅନୁଯାୟୀ ଜଣେ ସ୍ପାମର ଗତ 10 ମାସ ମଧ୍ୟରେ 20.2 କୋଟିରୁ ଅଧିକ ସ୍ପାମ୍ କଲ୍ କରିଛି। ତେବେ ଏହି ସ୍ପାମର ଜଣକ କିଏ ତାହା ଟ୍ରୁ କଲର ପ୍ରକାଶ କରିନାହିଁ, କିନ୍ତୁ ସ୍ପାମ୍ କଲ୍ ଦ୍ୱାରା ପ୍ରଭାବିତ ହେଉଥିବା 20 ଦେଶରେ ୟୁଜର ପିଛା ମାସକୁ 16.8 ସ୍ପାମ୍ କଲ୍ ଆସୁଛି। ଟ୍ରୁ କଲର ବ୍ୟବହାରକାରୀମାନେ ଗତ ଅକ୍ଟୋବରରେ କେବଳ 380 କୋଟିରୁ ଅଧିକ ସ୍ପାମ୍ କଲ୍ର ଶିକାର ହୋଇଛନ୍ତି। ଭିନ୍ନ ବର୍ଗର ସ୍ପାମ୍ କଲ୍ ମଧ୍ୟରୁ ସେଲ୍ସ ସମ୍ପର୍କିତ ସ୍ପାମ୍ କଲ୍ ସଂଖ୍ୟା 93.5% ରହିଛି। ଭାରତରେ ସାଧାରଣତଃ KYC ସମ୍ପର୍କିତ ସ୍ପାମ୍ କଲ୍ ସଂଖ୍ୟା ଅଧିକ ରହିଛି। ସବୁ କ୍ଷେତ୍ରରେ ସ୍ପାମ୍ କଲ୍ କରୁଥିବା ବ୍ୟକ୍ତିମାନେ ସେମାନଙ୍କୁ ବ୍ୟାଙ୍କ ଅଧିକାରୀ, ଡିଜିଟାଲ ୱାଲେଟ୍, ଡିଜିଟାଲ ପେମେଣ୍ଟ ସର୍ଭିସ୍ କିମ୍ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧିକାରୀ ଭାବେ ପରିଚୟ ଦେଇ ସ୍ପାମ୍ କଲ୍ କରିଥାନ୍ତି। ଅଧିକ ଆଲୋଚନା କରିବା ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶ୍ରୀତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଯେଉଁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଭାରତରେ ସ୍ପାମ୍ କଲ୍ ସଂଖ୍ୟା ବଢ଼ୁଛି, ଯଦି ଆପଣ ଗତ ବର୍ଷ ଦେଖିବେ ତା ଭିତରେ ଏବଂ ଚଳିତ ବର୍ଷ ମଧ୍ୟରେ ଅନେକ ଫରକ ରହିଛି। 9ମ ସ୍ଥାନରେ ଥିଲା ଭାରତ, କିନ୍ତୁ ଚଳିତ ଥର ଚତୁର୍ଥ ସ୍ଥାନକୁ ଆସି ନିହାତି ଚିନ୍ତାଜନକ। ପ୍ରକୃତରେ କଲ୍ ଆସୁଛି କେଉଁଠୁ, କେଉଁମାନେ କଲ୍ କରୁଥାଇ ପାରନ୍ତି? କଲ୍ ଗୁଡା ଆକ୍ଚୁଆଲି ଦୁଇ ପ୍ରକାର, ଗୋଟେ ହଉଛି ଯୋଉ ସ୍ପାମ୍ କଲ୍ ଆଉ ଗୋଟେ ସ୍କାମ୍ କଲ୍। ସ୍କାମ୍ କଲ୍ କୋଉଟା ଯୋଉଟା ସ୍କାମ୍ କରୁଛନ୍ତି, ଯୋଉ ଆପଣ କହିଲେ ନା KYC ପାଇଁ, କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯାଉଛି, ଆପଣଙ୍କର ଲଟେରୀ ଉଠୁଛି, ଏଇ ଯୋଉ ପ୍ରକାର କଲ୍ ଗୁଡା ଆସୁଛି, ଆଉ ସେଥିରେ କହିବେ ଆପଣଙ୍କ BSNL ମୋବାଇଲ ଟାଇମ୍ ସରିଯାଇଛି, ଏଇଗୁଡା ସବୁ ହେଲା ସ୍କାମ୍ କରୁଛନ୍ତି ଯୋଉମାନେ। ଆଉ ସ୍ପାମ୍ କଲ୍ କୋଉଟା, ତାଙ୍କ ଯୋଉ ଟେଲିମାର୍କେଟିଂ ବାଲା, ଆପଣଙ୍କର ସାର୍ ଲୋନ୍ ଆସିଛି, ଗୋଟେ କ୍ରେଡିଟ୍ କାର୍ଡର ଲିମିଟ୍ ବଢ଼ାନ୍ତୁ, ଏଇସବୁ ଯୋଉ କଲ୍ ଗୁଡା। ଆଉ ମେନ୍ କଲ୍ର ମେନ୍ ଜିନିଷଟା କଣ, ସିମ୍ ଦେଖିବେ ସବୁର, ଯଦି ଆପଣଙ୍କର ଯେତିକି ଗୁଡିଏ ସ୍କାମ୍ କଲ୍ ହଉଛି ସବୁର ଦେଖିବେ ସିମ୍ ଗୁଡା ସେମାନେ 3-4 ଦିନ ପରେ ଫିଙ୍ଗି ଦଉଛନ୍ତି। କଣ ନା ସେଇଥିରେ ଫ୍ରଡ୍ କରୁଛନ୍ତି, ଫ୍ରଡ୍ କରିକି ଫିଙ୍ଗି ଦଉଛନ୍ତି। ତାହେଲେ ସିମ୍ ଯଦି ଆମେ କଣ୍ଟ୍ରୋଲ କରିପାରନ୍ତେ, ଇଲିଗାଲ ସିମ୍ ଯୋଉ ହଉଛି ଓଡିଶାରୁ ବେଶୀ ଯାଉଛି, ଆସାମ ୱେଷ୍ଟବେଙ୍ଗଲରୁ ଯାଉଛି, ଯେ ସିମ୍ ଗୁଡା ଆଉ କାହା କାହା ନାଁରେ ବୁକ୍ ହେଇକି ଯାଉଛି ସେ ଫ୍ରଡ୍ ମାନଙ୍କ ପାଖକୁ, ସେମାନେ କଲ୍ କରିକି ଆମଠୁ ସ୍କାମ୍ ଆଉ ସ୍ପାମ୍ କଲ୍ କରୁଛନ୍ତି। ସେଗୁଡା ଯଦି ଆମେ କଣ୍ଟ୍ରୋଲ କରନ୍ତେ ଏଇ କଲ୍ କମନ୍ତା, ନହେଲେ ଯେହେତୁ ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ନ କରିବେ ଏ ବଢି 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 ଯିବ, କାହିଁକିନା ଫ୍ରଡ୍ ମାନେ ଦିନକୁ ଦିନ ବଢି ଚାଲିଛନ୍ତି। ଓକେ, ଶ୍ରୀଯୁକ୍ତ ସାହୁ, ଆମେ ଜାଣିବାକୁ ଚାହିଁବା ଏଇ ଯୋଉ କଲ୍ ଗୁଡ଼ିକ ଆପଣ କହୁଥିଲେ ସ୍ପାମ୍ କଲ୍ କିମ୍ବା ସ୍କାମ୍ କଲ୍, ଯେ ପ୍ରକୃତରେ ଏସବୁ କେମିତି ଟାଇପ୍ର ନମ୍ବର ହେଇଥାଇ ପାରେ? କମ୍ ସେ କମ୍ ଯୋଉ ଦର୍ଶକ ଦେଖୁଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଇବା ଦରକାର। ଅନେକ ସମୟରେ ଆମେ ଦେଖୁଛନ୍ତି ଯେ ଟଙ୍କା ଗାଏବ ହେଇଯାଉଛି ଆକାଉଣ୍ଟରୁ, ତ ଏସବୁ ସିଚୁଏସନ୍କୁ ସେମାନେ ସାମ୍ନା କରୁଛନ୍ତି, ଯେ ପ୍ରକୃତରେ ଏଇ ଯୋଉ ନମ୍ବର ଗୁଡ଼ିକ ଆସେ କେମିତି ସଂଖ୍ୟା ଥାଏ ଏଇ ନମ୍ବର ଗୁଡ଼ିକର? ଦେଖନ୍ତୁ ସବୁଗୁଡା ମୋବାଇଲ ନମ୍ବର ଥିବ, କେବେ ଲ୍ୟାଣ୍ଡଲାଇନ୍ ରୁ ସେମାନେ କରନ୍ତିନି, କାହିଁକିନା ଲ୍ୟାଣ୍ଡଲାଇନ୍ ରେ କଲା ମାନେ ଆପଣ ଯଦି କିଏ ଗୋଟେ କମ୍ପ୍ଲେନ୍ ଦେଲା ଲ୍ୟାଣ୍ଡଲାଇନ୍ ନମ୍ବର ବନ୍ଦ ହେଇଥିବ, ଆଉ ବହୁତ କଷ୍ଟରେ ଲ୍ୟାଣ୍ଡଲାଇନ୍ ନମ୍ବର ମିଳେ, ସେମାନେ ଦେଖିବେ ସବୁବେଳେ ଆପଣଙ୍କର ଯୋଉ ଆମର ଦଶଟିକିଆ ମୋବାଇଲ ନମ୍ବର ରୁ କଲ୍ କରିଥିବେ। ଯେହେତୁ ବହୁତ ଗୁଡିଏ ସ୍କିମ୍ ସେମାନେ ମାନେ ମିଳିଯାଉଛି ମାର୍କେଟରେ, ଫ୍ରଡ୍ ସ୍କାମ୍ ବା ଟେଲିମାର୍କେଟିଂ ପାଇଁ ମୋବାଇଲ ନମ୍ବର ଗୁଡା ମିଳିଯାଉଛି ପ୍ରାୟ। ଦେଖନ୍ତୁ ମଝିରେ ଥରେ ଓଡିଶାରୁ ଧରା ପଡିଥିଲେ ଗୁଡାଏ ପିଲା ଯୋଉମାନେ ଏମିତି ମୋବାଇଲ ସିମ୍ ପଠଉଥିଲେ ବାହାରକୁ, ସେମିତି ଆମ ଷ୍ଟେଟରୁ ବହୁତ ସିମ୍ ଯାଉଛି ଯୋଉଗୁଡା ଆଉ କାହା କାହା ନାଁରେ ବୁକ୍ ହେଇକି ମାନେ ପ୍ରି ବୁକ୍ ସିମ୍ ଗୁଡା ତାଙ୍କ ଫ୍ରଡ୍ ମାନଙ୍କ ପାଖରେ ପହଞ୍ଚି ଯାଉଛି, ଟେଲିମାର୍କେଟିଂ ବାଲାଙ୍କ ପାଖରେ ପହଞ୍ଚି ଯାଉଛି, ସେମାନେ କଲ୍ କରୁଛନ୍ତି। ଆପଣ ସବୁବେଳେ ଆମେ ଗୋଟେ ଜାଣିବା କଥା ଯେ ବ୍ୟାଙ୍କ ବାଲା ଯଦି ଆପଣଙ୍କୁ ଫୋନ୍ କରିବେ, କେବେ ତ କରନ୍ତିନି, କେବେ କରିବେ ସବୁବେଳେ ଲ୍ୟାଣ୍ଡଲାଇନ୍ ରୁ କରିବେ, ଆଉ କେବେ ବି ମୋବାଇଲ ନମ୍ବର ରୁ କଲ୍ ଆସେନି। ଲୋକ ଦେଖିବେ କିନ୍ତୁ ଏ ଯୋଉ କଲ୍ ଗୁଡା ଆସୁଛି ସବୁ ଆସୁଛି ମୋବାଇଲରେ, ଯେତେବେଳେ କିଏ ଗୋଟେ କମ୍ପ୍ଲେନ୍ କରିଦବ କି ଟ୍ରୁ କଲର୍ ରେ ଫ୍ରଡ୍ ଫ୍ରଡ୍ ବୋଲି ଦେଖେଇବ, ତାପରେ ସେମାନେ କଣ କରିବେ ସେ ସେମ୍ ସିମ୍ ଫିଙ୍ଗି ଦେବେ, ଆଉ ଗୋଟେ ସିମ୍ ରୁ କଲ୍ କରିବେ। କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ଟ୍ରୁ କଲର୍ ସହିତ ଯଦି ଗୋଟେ କୋଡିନେଟ୍ କରିକି କହିବ ଯେ ତମର ଯେତିକି ତମ ପାଖରେ ଲିଷ୍ଟ ଅଛି ଟ୍ରୁ କଲର୍ ରେ ଦିଅ ଆମକୁ, ସେଗୁଡାକୁ ଯଦି ସେ ବନ୍ଦ କରନ୍ତା, ଆଟଲିଷ୍ଟ ଆଉଟ୍ ଗୋଇଂଟା ବନ୍ଦ କରିଦିଅନ୍ତା,
ଦେଖିବେ ସବୁ ଜିନିଷ ଏଇ ଯୋଉ କଲ ଗୁଡା ବନ୍ଦ ହେଇଯାଆନ୍ତି। ଆଚ୍ଛା ଶ୍ରୀଯୁକ୍ତ ସାହୁ ଆପଣ ଯେମିତି କହୁଥିଲେ ଯେ ଏମାନେ କେବେ ଲ୍ୟାଣ୍ଡଲାଇନ ରୁ ଫୋନ କରନ୍ତିନି, ଏମାନେ ସବୁବେଳେ ମୋବାଇଲ ନମ୍ବର ରୁ ନମ୍ବର କୁ ୟୁଜ କରନ୍ତି, ତେବେ ଗୋଟେ କଥା ହଉଛି ଯଦି ଏମାନେ କଲ କରୁଛନ୍ତି ବାଇ ଚାନ୍ସ ଯଦି କେହି ବି ଫୋନ ରିସିଭ କରୁଛନ୍ତି ତାହେଲେ ଯଦି ସେମାନେ ଓଟିପି ମାଗିଲେ କିମ୍ବା କୌଣସି ପ୍ରୁଫ ତାଙ୍କୁ ଦିଆ କିଛି ବି ନମ୍ବର ତାଙ୍କୁ ଦିଆଯାଉଛି ସେମାନେ ହ୍ୟାକ୍ କରିବାର ଚାନ୍ସେସ ଥାଏ କି, କିମ୍ବା ଯଦି ସେ ନମ୍ବରରୁ କଲ୍ ଆସୁଛି ଯଦି ଜଣେ ରିସିଭ କରୁଛି ସେମାନେ ମୋବାଇଲ କୁ ହ୍ୟାକ୍ କରିପାରିବେ ଆକାଉଣ୍ଟ ହ୍ୟାକ୍ କରିପାରିବେ ଏମିତି କିଛି ସମ୍ଭାବନା ରହୁଛି ଏଥିରେ? ନାଇଁ ନାଇଁ କଲ୍ରେ କିଛି ଜିନିଷ ହ୍ୟାକିଂ ହୁଏନି, ସେ କଣ କରିବେ ନା ଡାଇରେକ୍ଟ କଷ୍ଟମର ମାନେ ଡାଇରେକ୍ଟ ଯିଏ ଓନର ତା ସହିତ କଥାବାର୍ତ୍ତା ହେଲେ ତାର ଗୋଟେ ସେ ଦେଖନ୍ତୁ ଦି ପ୍ରକାର ସେମାନେ କରନ୍ତି, ଲୋଭ ନହେଲେ ଡରାନ୍ତି। ଲୋଭ ଦେଖେଇବେ କେମିତି ଆପଣଙ୍କର ଅଫର ଆସିଛି ଇଏ ଆସିଛି ସେ ଆସିଛି ଗୋଟେ କଣ କରନ୍ତି, ଲୋକ ଲୋଭରେ କିଛି ଗୋଟେ କରିଦବ ଦେଇଦବ ଆପଣଙ୍କର ଲଟେରୀ ଉଠିଛି ଏମିତି ସବୁ ଅଫର ଦେବେ ସେଇଟା ଗୋଟେ। ଆଉ ଡର କଣ ନା ଆପଣଙ୍କର BSNL ସିମ୍ ବନ୍ଦ ହେଇଯିବ, ଆପଣଙ୍କର KYC ନାଇଁ ବନ୍ଦ ହେଇଯିବ, ଅନଲାଇନ SBI ଆକାଉଣ୍ଟ ଆପଣଙ୍କର ବନ୍ଦ ହେଇଯିବ ଏମିତି କହିଲେ ତାପରେ କହିବେ କଣ ନା ଆପଣଙ୍କର ବନ୍ଦ ହେଇଯିବ। ଏଇ ଲୋକ ଜଣେ ପଚାରିବ ତାହେଲେ ମୁଁ କଣ କରିବି ନା ଆପଣଙ୍କର ଗୋଟେ ନିଜ ମୋବାଇଲରେ ଗୋଟେ ଆପ୍ ଲୋଡ କରନ୍ତୁ ଆଉ ବନ୍ଦ ହବନି ସଲ୍ୟୁସନ ହେଇଯିବ, ଅନଲାଇନରେ ଆମେ 10 ଟଙ୍କା ଖଣ୍ଡେ ପେମେଣ୍ଟ କରିଦେଲେ ହେଇଯିବ। ଯେତେବେଳେ ଆପଣ ନେକ୍ସଟ ଷ୍ଟେପ୍ କୁ ଯିବେ କିଛି ଗୋଟେ ମୋବାଇଲରେ ଲୋଡ କରିବେ କିମ୍ବା କିଛି ଗୋଟେ ଲିଙ୍କରେ କ୍ଲିକ୍ କରିବେ ତାହେଲେ ଅସୁବିଧାରେ ପଡିବେ। ଫୋନ କଲ୍ରେ କିଛି କୋଉ ଜିନିଷ ହ୍ୟାକିଂ ଫ୍ୟାକିଂ ହୁଏନି, ସେଥିପାଇଁ ଆମେ ଅଚିହ୍ନା ଲୋକ ଉଠୁଛୁ ସବୁବେଳେ ଟ୍ରୁଥ ପାଇବେ। ଆଉ ଯିଏ ବି ଫୋନ କଲା ଦେଖିବେ ନିଜ କଣ୍ଟାକ୍ଟ ଆଡ୍ରେସ ନିଜ କଣ୍ଟାକ୍ଟରେ ଯେଉଁମାନେ ନାହାନ୍ତି ଆଉ ଗୋଟେ ଫୋନ ନମ୍ବର ଆସିଲା ମାନେ ସନ୍ଦେହ ଚକ୍ଷୁରେ ଦେଖିବା ଷ୍ଟାର୍ଟ କରିବେ, ଦେଖିଲେ ଆପଣ ଜାଣିବେ ଯେ କାହିଁ ଗୋଟେ ବାହାର ଲୋକ ମୋତେ ଫୋନ କରୁଛି, ମୁଁ ତାକୁ କାହିଁ କିଛି OTP ଦେବିନି କିମ୍ବା କିଛି ପଇସା ମାଗିଲେ ଦେବିନି। ସେ ଯୋଉ ରିଲେଟେଡ କହିବ କହିବ ଧର ବ୍ୟାଙ୍କରେ ପ୍ରୋବ୍ଲେମ ଅଛି ତାହେଲେ ମୁଁ କହିବି ମୁଁ ମୋ ଲୋକାଲ ବ୍ୟାଙ୍କ କୁ ଯିବି ନା ତମ ସିମ୍ ପଳେଇବ ଖରାପ ସରିଯାଇଛି ଟାଇମ୍ ତାହେଲେ ମୁଁ ଠିକ ଅଛି ମୁଁ BSNL ଅଫିସ କୁ ଯିବି କିମ୍ବା ଏୟାରଟେଲ ଅଫିସ କୁ କଣ୍ଟାକ୍ଟ କରିବି ଏମିତି କହିବା କଥା। ତାଙ୍କଠୁ ଟୋଟାଲ ତାଙ୍କଠୁ ଶୁଣିବା କଥା ନୁହଁ, ଆଉ ଟ୍ରୁ କଲର ଯଦି ରଖିଥିବେ ସେଥିରେ ଫ୍ରଡ୍ ସ୍କାମ୍ ବୋଲି ଅଟୋମେଟିକ ସୋ କରିଦେବ, ଆପଣ ସେଇଠି ଟିକେ ସଫର କରିଦେବେ। ଓକେ, ତେବେ ଶ୍ରୀଯୁକ୍ତ ସାହୁ ଆଉ ଗୋଟେ କଥା ଯେ ଯଦି ଜଣେ କଲ୍ କରୁଛନ୍ତି ଏବଂ ବିଶେଷ କରି ଜାଣିବାକୁ ମଧ୍ୟ ଏହା ଚାହିଁବୁ ଯେ ଏମାନଙ୍କୁ ଯଦି ଆପଣଙ୍କୁ ଗୋଟେ ନମ୍ବରରୁ କଲ୍ ଆସିଲା ଆମେ ଯଦି ଆମେ ଲାଗିଲା ଯେ ସ୍ପାମ୍ କଲ୍ ଯଦି ଆମେ ନିୟରେଷ୍ଟ ଥାନାରେ ଅଭିଯୋଗ କରୁଛନ୍ତି ଯେ ପ୍ରକୃତରେ ଏମାନଙ୍କୁ ଟ୍ରାକ୍ କରିବା କେତେ ସହଜ, କେଉଁ ଜାଗାରୁ ଏମାନେ ପୁରା ଟୋଟାଲ ସର୍ଭିସ ମାନେ ଯଦି ଦେଖିବା ଜଣଙ୍କ ଫୋନ ହ୍ୟାକ୍ କରିପାରିବେ ଏବଂ ବିଶେଷ କରି ଜଣଙ୍କୁ କଲ୍ କରୁଛନ୍ତି ଯେତେବେଳେ ତାଙ୍କର ସ୍ପାମ୍ କଲ୍ ମାଧ୍ୟମରେ ସେମାନେ ତାଙ୍କୁ ପ୍ରଲୋଭିତ କରିପାରିବେ, ତେବେ ଯଦି ଆମେ ଅଭିଯୋଗ କରୁଛନ୍ତି ତେବେ ଏମାନଙ୍କୁ ଟ୍ରାକ୍ କରିବା କେତେ ସହଜ? ଏମାନଙ୍କୁ ଦେଖନ୍ତୁ ଯେ ଯୋଉମାନେ ସ୍କାମ ଯୋଉ ମୁଁ କହିଲି ସ୍ପାମ ଆଉ ସ୍କାମ ସ୍ପାମ କଲ୍ ଗୁଡା ଧର ସେତେ ଡେଞ୍ଜରସ ନୁହଁ, ମାନେ ଆପଣଙ୍କୁ ଗୋଟେ ସେ ସେଲ୍ସ ରିଲେଟେଡ ଫୋନ କରିଥିବେ ଇନ୍ସୁରାନ୍ସ କରା କହୁଥିବେ ଏଗୁଡା ଏଗୁଡା କମ୍ପ୍ଲେନ୍ କଲେ ପୋଲିସ କଣ କରିବ ନା ଖାଲି ବ୍ଲକ କରିଦବ ସେ ନମ୍ବରଟା, ନହେଲେ ଆପଣ ବି ଲୋକମାନେ ଜାଣନ୍ତିନି ଆମର ଗୋଟେ ଟ୍ରାଇ ଆପ୍ ଅଛି, ଟ୍ରାଇ ଆପ୍ ଯଦି ଆପଣଙ୍କ ମୋବାଇଲରେ ଲୋଡ କରିଥିବେ ଗୋଟେ କଲ୍ ଆସିଲା ମାନେ ଆପଣ ସେଟାକୁ କମ୍ପ୍ଲେନ୍ ଦେଇଦେବେ ଟ୍ରାଇ ଆପ୍ରେ, ଦେଖିବେ 3-4 ଦିନ ପରେ ସେ ମୋବାଇଲ ନମ୍ବର ବନ୍ଦ ହେଇଯିବ ଟ୍ରାଇ ବନ୍ଦ କରିଦେବ। ଆମେ ଲୋକ ପ୍ରାୟ ଜାଣନ୍ତିନି ଟ୍ରାଇ ଆପ୍ରେ ଗୋଟେ ବି ଅଛି ସେଟା କରିପାରିବେ, କିମ୍ବା ସାଇବର ପୋଲିସରେ ଦେଲେ ପୋଲିସ କଣ କରିବ ସେ ନମ୍ବରଟା ବ୍ଲକ କରିବ। ଆଉ ଟ୍ରାକ୍ କେତେବେଳେ କରିବାକୁ କରାହବ ଯେତେବେଳେ ସ୍କାମ୍ କଲ୍ ଥିବ, ମାନେ ଆପଣଙ୍କର କି ଫ୍ରଡ୍ଟେ ଫୋନ୍ କରିଥିବ ପଇସା ମାଗୁଥିବ କି ହାରାସ କଲ୍ କରୁଥିବ ତାହେଲେ ଆପଣ ଯଦି ପୋଲିସକୁ କମ୍ପ୍ଲେନ୍ ଦେଲେ ସିଏ କଣ ହୁଏ ନା ସେମାନେ ଫ୍ରଡ୍ ଯିଏ ସ୍କାମ୍ କରନ୍ତି ସେମାନେ 3-4 ଦିନ ପାଇଁ ରଖନ୍ତି, ପୋଲିସ ଟ୍ରାକ୍ କରିବା ଭିତରେ ଏମାନେ କଣ କରିବେ ସେ ସିମ୍ଟାକୁ ପିନ୍ଧିଦିଅନ୍ତି, ସେଥିପାଇଁ ଗୋଟେ ମିଲ। ଆଉ ତାପରେ ବି ସେମାନେ ଯୋଉ ଜାଗାରୁ କଲ୍ କରନ୍ତି ପ୍ରାୟ ସେ ଜାଗାରେ ବର୍ଡର ଜାଗାରୁ ସେମାନେ କଲ୍ କରିବେ, ଧର ଗୋଟେ ଏବେ ଏରିଆ ଅଛି ଭରତପୁର ମେୱାଡ ଆଉ ମଥୁରା ସେଟା ହେଲା 3ଟା ଷ୍ଟେଟର ବର୍ଡର UP ହରିୟାଣା ଆଉ ଯୋଉ ଏଇ ଜାଗାରୁ କଲ୍ ଆସିଲା ମାନେ ପୋଲିସ ଜାଣନ୍ତି ଯେ ଏଇ ଜାଗାରେ ପାଇକି ଫ୍ରଡ୍, କାହିଁକିନା ସେ ଜାଗାରୁ ସବୁ ଓଡ଼ିଶାର କିନ୍ତୁ ଆକ୍ଚୁଆଲି ସେମାନେ ଥିବେ ଫିଜିକାଲି ସେ ଜାଗାରେ, ସେଥିପାଇଁ ଖାଲି ପୋଲିସ କଣ କରେ ବ୍ଲକ କରେ ଆଉ ଟ୍ରାକ୍ କରିପାରନ୍ତି ସେ କୋଉଠି ଥାନ୍ତି ନା ସେ କେତେବେଳେ କୋଉ ଷ୍ଟେଟରେ ଥିବେ ବର୍ଡରରେ ଥିବେ ସେଥିପାଇଁ ସେମାନେ ମିଳନ୍ତିନି। କିନ୍ତୁ ଆମେ ଆୱେର ହେବା ଦରକାର ଯେ ସ୍ପାମ୍ କଲ୍ ଆସିଲା ମାନେ ଉଠେଇବେନି, ନହେଲେ ନିଜ ମୋବାଇଲରେ ବି ଆଜିକାଲି ଆଣ୍ଡ୍ରଏଡ୍ ଫୋନରେ ବ୍ଲକ୍ ନମ୍ବର ଥାଏ ଆପଣ ବ୍ଲକ୍ ମାରିଦେବେ, ମାନେ ଯେତେ କେମିତି କଲ୍ ଆସିବ ବ୍ଲକ୍ ମାରିବେ ଟ୍ରୁ କଲର୍ ରଖିଥିବେ।
ओके बहुत बहुत धन्यवाद श्रीयुक्त साहू साइबर एक्सपर्ट आम सहित जोड़े प्रशांत साहू जे आमको सूचना दौले जदि आपण को मध्य स्पाम कॉल किंबा स्काम कॉल आसुची तबे तुरंत से नंबर को ब्लॉक कर दिंतु एवं विशेषकर ये जो नंबर गुड़िक आसे एने के लैंडलाइन रु कॉल करती ना नंबर गुड़िक सब मोबाइल नंबर ही होता है एवं विशेष करी से माने आपनों को प्रलोभित कर पारंती डिजिटल वॉलेट कथा कहतु एवं बैंक अधिकारी कही आपन को परिचय देउथबे डिजिटल पेमेंट सर्विस कथा मध्य कहते तेणु यह कॉल रु आपन सावधान रुंतु।